ଆମେ ଏଟା କି ବାଲି କୁହ? ସମୁଦ୍ର ବାଲି କୁହ ବାପା, ଏଟା କି ବାଲି? ଚାରିଟା ପାର ହେଇଗଲା ବାପା କି ବାଲି? ସମୁଦ୍ର ବାଲି କୁହ। এটা সমুদ্র বালি, এইটা ସରଟା ବାଲି କୋଉଟା? ସମୁଦ୍ରକୁ ଆସି ପାପ ନ ଧରି ଚାଲିଯିବୁ? ନାଇଁ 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 ମୋ ଛାଡ଼ନ୍ତୁ ସେ କମେଡି। ଆଜି ଟିକେ ନ ଗାଧୁଆ ହେଲେ କଣ ଚଳିବ? ଯେମିତି ଜେଜେମା ନାତି ଗାଧଉଛନ୍ତି। ପୁଅ ଗାଧୋଇ ସାରିଲା ପରେ ବାପାଙ୍କୁ ପୁଅକୁ ଦେଇ ସ୍ୱାମୀ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ଆମେ ଗାଧେଇବାରେ ବ୍ୟସ୍ତ। ଗାଧେଇବା ତ ନୁହଁ, ବାଲି ନିପା ନିପି ହେବାରେ ବ୍ୟସ୍ତ। ଆମ ସାଙ୍ଗରେ ସଭିଏ କୁହନ୍ତୁ ଜୟ ଜଗନ୍ନାଥ। ଆମେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଠୁ ଆମେ ଆସିକି ରୁମ୍ରେ ଗାଧୁଆ ପାଧୁଆ ସାରିକି ମଗୁକୁ ଆଗେ ରେଡ଼ି କରିଦେଲି। ମଗୁକୁ ନ ରେଡ଼ି ହେଲେ ଶୀତରେ କାନ୍ଦିବ, ଆମକୁ କିଛି କରିବାକୁ ବି ଦେବନି। ଆମେ ଏଠି ରେଡ଼ି ହେଇକି ବାହାରି ଯାଉଛୁ। ଏବେ ଡାଇରେକ୍ଟ ଆମେ ମନ୍ଦିର ଯିବୁ। ମଗୁ ପାଇଁ ଏଇ ଡ୍ରେସ୍ଟି ବାପା ମମି ଆଣିଛନ୍ତି। କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ବାପା ମମି ଟିକେ କଲର୍ ମ୍ୟାଚିଂ କରିକି ଆଜି ପିନ୍ଧି ଦେଇଛନ୍ତି। ଶ୍ରୀମନ୍ଦିରର ପ୍ରଥମେ ପ୍ରବେଶ କରୁ କରୁ ସାମ୍ନାରେ ହିଁ ପାଇବେ ମା ସାବିତ୍ରୀଙ୍କୁ। ତାଙ୍କୁ ସିନ୍ଦୁର ଚଢ଼େଇବାକୁ ଜମା ଭୁଲିବେନି। ଆମେ ମାଙ୍କ ପାଇଁ କିଛି ସିନ୍ଦୁର ନେଇଗଲୁ। ମନ୍ଦିର ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ଆମେ ବାହାରୁ କିଛି ଭିଡ଼ିଓ ଫଟୋ କରିନେଉଛୁ। ଦର୍ଶନ ସାରିକି ଫେରିଲୁ। ପୁଅ ପାଇଁ ଗୋଟେ ଝାଞ୍ଜ କିଣିଲୁ। ଖାଲି ଶ୍ରୀମନ୍ଦିର କାହିଁକି, ପାଖରେ ବହୁତ ମନ୍ଦିର ଅଛି ଯେଉଁଠି ଅତ୍ୟନ୍ତ ସୁନ୍ଦର। ପୁରୀରେ ଏମିତି କ'ଣ ଅଛି କେଜାଣି, ଯେତେ ବି ଗଲେ ଯେତେ ଦିନ ରହିଲେ ଜମା ମନ ଭରେନି। ସେଇ କଥାବାର୍ତ୍ତା ହେଇ ରୁମ୍କୁ ଆସିଲୁ।